ଦର୍ଶକ ବନ୍ଧୁ, ସବୁ ଜଗନ୍ନାଥଙ୍କ ପ୍ରେମୀଙ୍କ ପାଇଁ ଖୁସିର ଖବର ଯେ ଆସନ୍ତାକାଲି ରଥଯାତ୍ରା ହେବ। ବଡ଼ଦାଣ୍ଡରେ କାଲି ରଥ ଗଡ଼ିବ। ଏଥିପାଇଁ ଯେଉଁ 3 ଜଣିଆ ଖଣ୍ଡପୀଠ ବସିଥିଲା, ବର୍ତ୍ତମାନ ଅପଡ଼େଟ୍ ଖବର ଆସିଛି ଯେ କାଲି ରଥଯାତ୍ରା ହେବ। ଦିନ ତମାମ ଆଜି ଯେଉଁଭଳି ଆପଣମାନେ ଅପେକ୍ଷା କରିଥିଲେ ଯେ ଜଗନ୍ନାଥଙ୍କର କାଲି ରଥ ଗଡ଼ିବ କି ନାହିଁ, ସେ ନ୍ୟୁଜ୍ ପାଇବା ପାଇଁ, ବର୍ତ୍ତମାନର ଅପଡ଼େଟ୍ ନ୍ୟୁଜ୍ ଯେ ରଥଯାତ୍ରା କାଲି ହେବ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଜାରି ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେବେଠାରୁ କୋର୍ଟର ନିଷ୍ପତ୍ତି ଆସିଲା ଯେ ଚଳିତ ବର୍ଷ ରଥଯାତ୍ରାକୁ ସ୍ଥଗିତ ରଖାଗଲା, ଏ ବର୍ଷ ରଥଯାତ୍ରା ହେବ ନାହିଁ, ଏହି ନ୍ୟୁଜ୍ ଯେତେବେଳେ ଭାଇରାଲ ହେଲା ଓଡ଼ିଶା ସାରା, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାରର ଉଦ୍ବେଗ ପ୍ରକାର ଝଡ଼, ଏକ ପ୍ରକାର ଉଦ୍ବେଗ ଉଠିଲା ଯେ ଜଗନ୍ନାଥଙ୍କ ରଥଯାତ୍ରା କ'ଣ ପାଇଁ ବନ୍ଦ ହେବ, ଯେ ଯେଉଁଭଳି ଆପଣମାନେ ସଙ୍ଗୀତକୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏତେ ସଂଖ୍ୟାରେ ଲୋକଙ୍କୁ ଏକତ୍ରିତ କରିକି ଗାଇପାରୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ସମୟରେ ବର୍ତ୍ତମାନ ପୁରୀରେ କୌଣସି କୋଭିଡ଼ 19ର ପେସେଣ୍ଟ ନଥିବା ବେଳେ ଆପଣ କେଉଁଭଳି ରଥଯାତ୍ରାକୁ ବନ୍ଦ କରୁଛନ୍ତି? ଏଇଭଳି ନ୍ୟୁଜ୍ ବର୍ତ୍ତମାନ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଭାଇରାଲ କରିଚାଲିଲେ। ଟିକଟକ୍ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆର ସବୁ ପ୍ଲାଟଫର୍ମରେ ଏହାକୁ ତୀବ୍ର ନିନ୍ଦା କଲେ ଏବଂ ଏହାପରେ ପୁରୀର କିଛି ପଣ୍ଡା ଏବଂ ଜଗନ୍ନାଥ ପ୍ରେମୀମାନେ ପୁଣି ଏକ ପିଟିସନ୍ ଦାଖଲ କଲେ ଏବଂ ରଥଯାତ୍ରା ହେବା ପାଇଁ ସେମାନେ ସୁପ୍ରିମକୋର୍ଟରେ ପୁନର୍ବାର ଏକବାର ଲଢ଼ିଲେ ଏବଂ ଆଜି ତାହାର ଫଳ ଆସିଛି ଏବଂ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ବର୍ତ୍ତମାନ ଖୁସି ଯେ ରଥଯାତ୍ରା ଏ ବର୍ଷ ହେବ। ରଥଯାତ୍ରା ହେବା ପାଇଁ ଆପଣମାନେ ଜାଣିଥିଲେ, କିଛି ସମୟ ପୂର୍ବରୁ ପଣ୍ଡା ପଢ଼ିଆରୀମାନେ ଆଣି ଆଜ୍ଞାମାଳ ଜଗନ୍ନାଥଙ୍କ ରଥରେ, ଜଗନ୍ନାଥଙ୍କ ରଥଙ୍କୁ ଜୀବନ୍ତ କରାଇ ସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆସୁଛି, ଆପଣ ଖୁସି ହୋଇଯିବେ ଯେ ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ପରମିସନ୍ ଗ୍ରାଣ୍ଟ କରିଦେଇଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଦେଖାଇ ଦେଇଛନ୍ତି ଗ୍ରୀନ୍ ଫ୍ଲାଗ୍ ଯେ ରଥଯାତ୍ରା ଏ ବର୍ଷ ହେଉ, କିନ୍ତୁ କିଛି ସର୍ତ୍ତାବଳୀ ନିହାତି ଭାବେ ରହିବ। ଯେହେତୁ କୋଭିଡ଼ 19 ଭଳି ଏକ ସମସ୍ୟା ବର୍ତ୍ତମାନ ଚାଲିଛି, ସେଥିପାଇଁ ନିହାତି ତେବେ ଆମେ କହିପାରିବା ବର୍ତ୍ତମାନ ଯେ ରଥଯାତ୍ରା ହେବ ଏବଂ ରଥଯାତ୍ରା ହେବା ପାଇଁ ଯେଉଁ ସବୁ ପ୍ରସ୍ତୁତି ଚାଲିଥିଲା, ସେ ଅଗ୍ରଗତି ସେଇଭଳି ଚାଲିବ ଏବଂ ରଥଯାତ୍ରା ଆପଣମାନେ ଜଗନ୍ନାଥଙ୍କୁ ଏ ବର୍ଷ ମଧ୍ୟ ରଥରେ ବିଜେ ହେବାର ଦେଖିପାରିବେ। ଜଗତର ନାଥ ଜଗନ୍ନାଥ, ଜଗତର ଗୋସାଇଁ, ସେ ନିଶ୍ଚିତ ଏ ବର୍ଷ ବଡ଼ଦାଣ୍ଡକୁ ଆସିବେ ଏବଂ କରୋନା ଭଳି ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବେ ବୋଲି ଏହା ଆମର ଆଶା। ତେବେ ଏ ନେଇ ଆପଣ ଜାଣିଥିବେ, କେବଳ ପଣ୍ଡା, କେବଳ ପୁରୀର ବାସିନ୍ଦା ନୁହେଁ, ସମସ୍ତେ ଏଥିପାଇଁ ଖୁସି। ସମସ୍ତେ ଏଥିପାଇଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଛି।